ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦୁଇଟି ପ୍ରସଙ୍ଗ ନେଇ ଆଲୋଚନା କରିବା। ପ୍ରଥମ ହେଲା ସିବିଏସ୍ଇର ଦ 10th ପରୀକ୍ଷାର ରେଜଲ୍ଟ ବାହାରି ଯାଇଛି ଏବଂ ବହୁତ ଭଲ କରିଛନ୍ତି ଆମ ବିଦ୍ୟାର୍ଥୀମାନେ। ଏଥିରେ ଆମ ପୁରୀର ମଦର୍ସ ପବ୍ଲିକ ସ୍କୁଲର ଟିନା ରଥ 500ରୁ 500 ମାର୍କ ରଖି ସାରା ଭାରତରେ, ସାରା ଓଡ଼ିଶାରେ ଶ୍ରେଷ୍ଠ ହୋଇଛନ୍ତି। ତାଙ୍କୁ ମୋର ଶୁଭେଚ୍ଛା। ଟିନା ରଥଙ୍କୁ ମୁଁ ଆଗରୁ ଜାଣିଛି, ସେ ମୋର ଜଣେ ସାନ ଭାଇଙ୍କର ଝିଅ। ସେ ଜଣେ ଭଲ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ମୋର ଶୁଭେଚ୍ଛା। ତା ସହିତ ଆଉ ଗୋଟିଏ ଖବର, କାଲି କାଲି ଗଣମାଧ୍ୟମ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ ସବୁଆଡ଼େ, ଇଭେନ୍ ବି ଆମର ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକି ଟିନାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କିନ୍ତୁ ଆଉ ଗୋଟିଏ ଖବର ଯାହା ଲୋକଲୋଚନକୁ ଆସିପାରିଲାନି, ସେଇଟା ହେଲା କେଭିର ୟୁନିଟ୍ 9 କେଭିର ଆଉ ଜଣେ ଛାତ୍ରୀ ପ୍ରିୟଙ୍କା ବିଶ୍ୱାଳ, ସିଏ ମଧ୍ୟ ସମାନ ନମ୍ବର ରଖି 500ରୁ 500 ରଖିଛନ୍ତି। କିନ୍ତୁ ଯେହେତୁ ସେଇଠି ଏକ ସରକାରୀ ବିଦ୍ୟାଳୟ ଏବଂ ତାଙ୍କ ପ୍ରିନ୍ସିପାଲ ଏଇ ଜିନିଷକୁ ଏତେ ପ୍ରାଧାନ୍ୟ ଦେଲେନି ବା ଯୋଉ ପ୍ରସାରିତ କଲେନି, ସେଇଟା ଦୃଷ୍ଟି ଆଢୁଆଳରେ ରହିଗଲା। ତ ଏଠି ଯେହେତୁ ମଦର୍ସ ପବ୍ଲିକ ସ୍କୁଲ ଗୋଟେ ବ୍ରାଣ୍ଡ ନେମ୍, ଓଡ଼ିଶାର ବହୁତ ଦାମିକିଆ ସ୍କୁଲ ମଧ୍ୟ, ତା ସହିତ ଆଲେନ୍ସ ଟ୍ୟୁଟୋରିଆଲ, ଏମାନେ ୟାକୁ ପିଆର ଆକ୍ଟିଭିଟି ଏମିତି କଲେ ଯେମିତି ଆଙ୍କର ହିଁ ସବୁ କିଛି ତତ୍ତ୍ୱାବଧାନରେ ଟିନା ରଥ ଶ୍ରେଷ୍ଠ ହୋଇଛନ୍ତି। ତ ଏବେ ଯେହେତୁ ସିବିଏସ୍ଇର ଆଉ ସେ ବ୍ୟବସ୍ଥା ନାହିଁ, ଫାଷ୍ଟ 100, ଫାଷ୍ଟ 200 ସେମିତି ଲିଷ୍ଟ ବାହାରୁନି, ସ୍କୁଲ ମାନେ ନିଜ ତରଫରୁ ହିଁ ପରସେଣ୍ଟେଜ ତାକୁ ପବ୍ଲିଶ କରୁଛନ୍ତି। ତ ଯେମିତି ପ୍ରଥମ ହଉଥିବା ଲୋକକୁ ଆମେ ଚିହ୍ନୁ, ଦ୍ୱିତୀୟ ହଉଥିବା ଲୋକକୁ କେହି ମନେ ରଖନ୍ତିନି କୌଣସି ପ୍ରତିଯୋଗିତାରେ, ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ବି ସେଇ ଆଡ଼ିକି ଚାଲିଗଲାଣି। ମାନେ ମୁଁ ଯଦି ମାର୍କକୁ ଦେଖିବି, ଗଲା ବର୍ଷ ବି ମୁଁ ଏଇ କଥା କହିଥିଲି, 100 ମାର୍କରୁ 98 ମାର୍କ, ମାନେ 100%ରୁ 98% ଭିତରେ ଏତିକି ପିଲା ଆସିଗଲେଣି କମ୍ପିଟିସନରେ। ଇଭେନ୍ 95 ରଖିଥିବା ପିଲା ବି କହୁଛନ୍ତି ମୋର ଭଲ ହୋଇନାହିଁ। ମାନେ ଆମ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷିତ ହବା ଅପେକ୍ଷା ଅଧିକା ମାର୍କ ରଖିବା ହିଁ ଇମ୍ପୋର୍ଟାଣ୍ଟ ହଉଛି। ଆମେ ଯେତେ ବଡ଼ ବଡ଼ କଥା ଚିକଣିଆକିରି ବୁଝେଇଲେ ବି ଯେ ମାର୍କ ପଛରେ ଦୌଡ଼ନ୍ତୁନି, ନିଜକୁ କୁଶଳୀ କରନ୍ତୁ, ସ୍କିଲ୍ଡ କରନ୍ତୁ, ଶିକ୍ଷିତ କରନ୍ତୁ, କିନ୍ତୁ ବୁଲି ବୁଲି ସେଇ ମାର୍କ ଅଧିକା ରଖୁଥିବା ଲୋକଙ୍କର ଜୟ ଜୟକାର ହୁଏ ଏବଂ ଅଳ୍ପ କିଛି କମ୍ ମାର୍କ ରଖୁଥିବା ଲୋକ ଦୃଷ୍ଟି ଆଢୁଆଳରେ ସବୁବେଳେ ରହିଯାଆନ୍ତି। ତ ଶିକ୍ଷା ବ୍ୟବସ୍ଥାର ଏ ଦୋମୁହାଁ ନୀତି ପରିବର୍ତ୍ତନର ନିହାତି ଆବଶ୍ୟକତା ଅଛି, ନିହାତି ଭାବରେ ଆବଶ୍ୟକତା ଅଛି। ଯିଏ ଶ୍ରେଷ୍ଠ ଭଲ ପ୍ରଦର୍ଶନ କଲା ତାଙ୍କୁ ସମ୍ବର୍ଦ୍ଧିତ କରିବାର ଆପତ୍ତି ନାହିଁ, କିନ୍ତୁ ଏ ଟ୍ରେଣ୍ଡ ଚେଞ୍ଜ ହବାର ଅଛି। ଏ ପ୍ରକାର ବ୍ୟବସ୍ଥାକୁ ପରିବର୍ତ୍ତନ କଲେ ହିଁ ଆମେ ଗୋଟେ ନ୍ୟୁ ଏଜୁକେସନ ସିଷ୍ଟମ, ଏଜୁକେସନ ଅରା ଭିତରକୁ ଆସିବା। ଏବେ ଦେଖନ୍ତୁ ପ୍ରାୟ ସ୍କୁଲ ପାଠପଢା ପ୍ୟାଟର୍ନ ହେଲା ଏକ୍ଜାମରେ ତମେ ଭଲ ସ୍କୋର କରିବାର ଅଛି, ତାହେଲେ ଟିଚର ମାନଙ୍କର ଯୋଉ କହନ୍ତିନି ତାଙ୍କର ସୁରକ୍ଷିତ ଚାକିରି, ଆଉ ରେଜଲ୍ଟ ଭଲ ହେଲେ ସିଏ ଭଲ ପଢଉଛନ୍ତି। ସେ ପିଲା ବୁଦ୍ଧି କେତେ ଅଛି ଯଦି ଆମେ ତାକୁ କ୍ରସ୍ ଚେକ୍ କରିବା, ଆମେ ଜାଣିପାରିବା। କିନ୍ତୁ ଆମେ ତ କହିପାରିବାନି। କହିଲେ କଣ ହବ? ଆମେ ତ ସବୁ କଥା ବଦଳେଇ ପାରିବାନି। ବ୍ୟବସ୍ଥା ଏଇଆ ହିଁ ଚାଲିଛି ଯେ ultimately mark speaks, not the talent or the knowledge. ଏଇଭଳିଆ ଅବସ୍ଥାକୁ ଯାଉଛି। କିନ୍ତୁ ଯଦି ପାଠକୁ ଏମିତି ପ୍ରାୟୋରିଟି ଦିଆଯାଉଛି ବା ଶ୍ରେଷ୍ଠ ଲୋକ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବ, ସେମିତି କିଛି ଲଜିକ ନାହିଁ। ବିହାର ଇଲେକ୍ସନରେ ଆପଣ ଦେଖନ୍ତୁ, ନୀତିଶ କୁମାରଙ୍କୁ ଦେଖି ଲୋକ ଭୋଟ ଦେଲେ, କିନ୍ତୁ ବର୍ତ୍ତମାନ ସମ୍ରାଟ ଚୌଧୁରୀ, ଜଣେ ଅପରାଧୀ ପୃଷ୍ଠଭୂମିର ଲୋକ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଅଛି, ସିଏ ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ। ଲୋକଙ୍କ ଉପରେ ଥୋପା ହେଇଗଲା। ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଏଇ ଗୋଟେ କଥା।